କେଛି ମୁଁ ତାକୁ କହିଲି କିଛି ତ କହୁଛି ମୁଁ ଗ୍ଲୋଭ୍ସ ନେଇକି ଫୁଟେଇବି ରାତିକି ଫୁଟେଇବେ ଏକାଥରେ ଆଉ ନାଇଁ କି ଦେଇଥିଲା ସେଉ ତାକୁ ଆପଲ୍ ସବୁଦିନ ଦିଆଯାଏ ଆପଲ୍ ସହିତ ତାକୁ ଆଜି ସନ୍ଫ୍ଲାୱାର୍ ବି ଦିଆହେଇଛି ତ ସେଥିରେ ଖାଇକି ପୁରା ମସ୍ତ ଅଛି ଦେଖିପାରୁଥିବେ ଆଉ ଏ କେଜ୍ରେ ଦେଖିପାରୁଥିବେ ମେଲ୍ ଫିମେଲ୍ ତ ଦୁଇ ଜଣ ଅଛନ୍ତି ଆଉ ଛୁଆ ବି ବଗୁଥିବେ ଅଣ୍ଡା ଅଛି ବହୁତ ସାରା ଅଣ୍ଡା କିନ୍ତୁ ତା ମେଲ୍ଟା କୁଆଡ଼େ ଗଲା କାରଣ ମାଠିଆ ଭିତରେ ଯାଇ ସେମାନେ ବସୁଛନ୍ତି ବହୁତ ସମୟ କାରଣ ବାହାରେ ବୋଧେ ମୁଁ ଭାବୁଛି ଯେଉଁ ବସାରେ ଦେଉଛନ୍ତି ସେଥିଲାଗି ତାଙ୍କ ଅଣ୍ଡାକୁ ମାନେ ହେଉନି ଛୁଆ ମାଠିଆରେ ଦେଲେ ବୋଧେ ହେବ ମୋତେ ଏଇଟା ଲାଗୁଛି ସେଥିପାଇଁ ସେମାନେ ମାଠିଆକୁ ଗଲେଣି ତ ବହୁଛନ୍ତି ଯେଉଁମାନେ କି ମୋତେ ହଠାତ୍ କିନା ମୁଁ ଯେତେ ମାନେ ଆଡଲ୍ଟ ମାନେ ଆଡଲ୍ଟ ଫିମେଲ୍ ନିହାତି ଦରକାର କାରଣ ମୋର ନିହାତି ମୋର ବ୍ୟାଟ୍ସ ନାହାନ୍ତି କିନ୍ତୁ ବ୍ୟାଟ୍ରେ ଲାଗି ପଡ଼ୁଛି ବର୍ତ୍ତମାନ ମୋର ଫିମେଲ୍ ନିହାତି ଦରକାର ଚାରିଟା ପାଞ୍ଚଟା ଫିମେଲ୍ ନିହାତି ଦରକାର ହ୍ୟାଲୋ ଫ୍ରେଣ୍ଡସ୍ ୱେଲକମ୍ ଟୁ ଆୱାର ବ୍ଲଗ୍ ଆଉ ସମସ୍ତଙ୍କୁ ଆଉ ଥରେ ହାପି ଦିୱାଲି ତ ହାପି ଦିୱାଲି ତ କାଲି ମୁଁ ସମସ୍ତଙ୍କୁ ଜଣାଇଥିଲି କିନ୍ତୁ ଆଜି ଆଉ ଥରେ ଜଣାଇ ଦେଉଛି କାରଣ ଦୁଇ ଦିନ ଦୀପାବଳି ଏଥର ପଡ଼ିଲା କାଲି କିଛି ଲୋକ ପାଳନ କରିଛନ୍ତି ଆଉ ଆଜି ବି କିଛି ଲୋକ ପାଳନ କରିବେ ମାନେ ଆମ ଘରେ ଆଜି ପାଳନ ହେବ ବଡ଼ ବଡ଼ୁଆ ଆଜି ବି ରଖା ହେବ ତ ବହୁତ ସାରା ବାଣ ବି ଆସିଛି ଫୁଟେଇବା ପାଇଁ ତ ବାଇଆ କିଛି ତାର ଅଳ୍ପ ଅଳ୍ପ ଫୁଟେଇ ସାରିଲାଣି କେଉଁଠୁ ଆଣିକି କିନ୍ତୁ ମୁଁ ବହୁତ ସାରା ବାଣ ଆଣିଛି ବାଣ ଆଣି ଥୁଆ ହେଇଛି ତ ଏବେ ସମୟ ବାଜିଗଲାଣି ପାଖାପାଖି ଚାରିଟା ଉପରେ ହେଲାଣି ତ ମୋତେ ତ ଟ୍ୟୁସନ୍ ଯିବାର ଅଛି କାରଣ ଯେହେତୁ କାଲି ଟ୍ୟୁସନ୍ ଛୁଟି ଥିଲା ତ ଆଜି ଦେଖାଯିବ ମା କହୁଛି ମୁଁ ଖାଉଛି ତୁ ଭିଡ଼ିଓ କରୁଛୁ ସେ କ୍ୟାମେରା ଆଗରେ ଅଟୋମେଟିକାଲି ପଳେଇ ଆସିବ ନା କି ଭାଇ ତ ଭାଇଆକୁ ପଚାରିବା ଯେ ଭାଇଆ କେତେ ବାଣ ଆଜି ଆଣିଛି ଭାଇ କେତେ ବାଣ ଆଣିଛି ଆଣିବି ମାନେ ଆଣିନି କିଛି ବି ଆଣିନି ଆଉ ତ ଭାଇଆ ଦେଖିପାରୁଥିବେ ଖାଲି କାଉଁରିଆଟା ଧରିକି କହୁଛି ମୁଁ କିଛି ବି ବାଣ ଆଣିନି ସନ୍ଧ୍ୟାବେଳେ ଫୁଟେଇବା ଆଉ ନାଇଁ ସିଆଡ଼ୁ ଆସିଲା ପରେ ମା ତାର ବସି ଖାଉଛି ସେଠି ବୁନ୍ଦି ସେଉ କିଏ ଭୋଗ ଦେଇଥିଲା କୁନା ବୋଧେ ଦେଇଥିଲେ କୁନା ମୋତେ ନଡ଼ୁ ଦେଇଥିଲେ ମୁଁ ଖାଇବିନି ମୁଁ ଖାଇଯିବି ଗ୍ୟାସ୍ ତ ଦେଖିପାରୁଥିବେ ଆଜି ତ ଆମର ଦିୱାଲି ପାଳନ ହେବ କିନ୍ତୁ ଯେଉଁ ଦୁଇ ଦିନ ପୁରା ପଡ଼ିଗଲା ଦିୱାଲି ସେଥିପାଇଁ କନଫ୍ୟୁଜନ୍ ହେଇଗଲା ସମସ୍ତଙ୍କ ଭିତରେ ଆଉ ଆମର ରାତିକି ସବୁ ବଡ଼ ବଡ଼ ଡକା ହେବ ଆଉ ସେଲିବ୍ରେସନ୍ ବି ସବୁ ରାତିକି ହେବ ବହୁତ ସାରା ବାଣ ହେଇଛି ଫୁଟା ହେବ କିନ୍ତୁ ବର୍ତ୍ତମାନ ତ ଆଉ କିଛି ବି କାମ ନାହିଁ ବର୍ତ୍ତମାନ ମୁଁ ପାଞ୍ଚଟା ହେଇଗଲେ ଟ୍ୟୁସନ୍ ଯିବି କିନ୍ତୁ ତା ପୂର୍ବରୁ ଚାଲନ୍ତୁ ଟିକେ ବ୍ୟାଟ୍ସମ୍ୟାନଙ୍କୁ ଦେଖିଦେବା ବ୍ୟାଟ୍ସମ୍ୟାନ୍ କ'ଣ କରୁଛନ୍ତି ତାପରେ ରାତିକି ତ ସେଲିବ୍ରେସନ୍ ହେବ ଆପଣମାନେ ଦେଖିବେ ଆଉ ତ ଫ୍ରେଣ୍ଡସ୍ ବର୍ତ୍ତମାନ ମୁଁ କଲୋନୀ ପାଖକୁ ପଳେଇ ଆସି ଆଉ ବ୍ୟାଟ୍ସମ୍ୟାନ୍ ଯେଉଁଠି ରହୁଛନ୍ତି ତାଙ୍କ ପାଖକୁ ପଳେଇ ଆସିଲି କିନ୍ତୁ ବର୍ତ୍ତମାନ ଦେଖିଦେବ ବ୍ୟାଟ୍ସମ୍ୟାନ୍ କ'ଣ କରୁଛନ୍ତି ଆଉ ଦିୱାଲି ହେଲା ମାନେ ବାଣ ତ ଫୁଟିବ ସେଥିପାଇଁ ବ୍ୟାଟ୍ସମ୍ୟାନ୍ ପୁରା ଭୟଭୀତ ହେବେ କିନ୍ତୁ ବ୍ୟାଟ୍ସମ୍ୟାନଙ୍କ ପାଇଁ ମୁଁ ଆଜି ଗୋଟେ ଭଲ ଜିନିଷ ବହୁତ ଆଣିଛି କ'ଣ ନା ତାଙ୍କ ପାଇଁ ଗୋଟେ ହ୍ୱାଇଟ୍ ଜରି ନେଇ ଆସିଛି ତ ତାଙ୍କୁ ଯେଉଁ ଅନ୍ଧାରୁଆ ଦେଖାଯାଉଥିଲା ଆଉ ଅନ୍ଧାର ଦେଖାଯିବନି ଖରା ଯେତେବେଳେ ସେପଟେ ପଡ଼ିବ ତିନିଟା ଚାରିଟା ବେଳକୁ ତ ତା ଭିତରେ ପଡ଼ିବ ଆଉ ଲାଇଟ୍ର ଆବଶ୍ୟକତା ନାହିଁ ତ ବହୁତ ସୁନ୍ଦର ଜିନିଷ ଆଣିଛି କିନ୍ତୁ ତା ପୂର୍ବରୁ ଦେଖିଦେବା ଆମର ଏଠି ବ୍ୟାଟ୍ସମ୍ୟାନ୍ କ'ଣ କରୁଛନ୍ତି ତାପରେ ରାତିକି ଧୁମ୍ଧାମ୍ରେ ସେଲିବ୍ରେସନ୍ ହେବ ଆଉ ଦେଖିପାରୁଥିବେ ବାଇଆ ବି ତାର ଆସିକି ଚଢ଼େଇ ମନଟି ଆଜି ଦେଖିବାକୁ ଆସିଛି ବାଇଆ ତାର ତ ଏବେ ବାଣ ପାଇଁ ଯିବ ବୋଧେ ଦୋକାନରୁ ଯାଇ ବାଣ ନେଇକି ଆସିବ ମୁଁ ତାକୁ କହିଲି କିଛି ତ କହୁଛି ମୁଁ ଗ୍ଲୋଭ୍ସ ନେଇକି ଫୁଟେଇବି ରାତିକି ଫୁଟେଇବେ ଏକାଥରେ ଆଉ ନାଇଁ କି ତା ପୂର୍ବରୁ ଦେଖିପାରୁଥିବେ ଆମର ଏଠି ସୋନା ବସିଛି ହେଇ ଦେଖିପାରୁଥିବେ ଆଉ ଦେଖିକି ପୁରା ଫଡ଼ଫଡ଼ ଫଡ଼ଫଡ଼ ହେଲାଣି ପେପରକୁ ପୁରା ଉଠେଇ ଆଠେଇ ପୁରା ଜାରାଖାରା କରିଦେଇଛି ଆଉ ଖାଇବାକୁ ଦିଆହେଇଥିଲା ସେଉ ତାକୁ ଆପଲ୍ ସବୁଦିନ ଦିଆଯାଏ ଆପଲ୍ ସହିତ ତାକୁ ଆଜି ସନ୍ଫ୍ଲାୱାର୍ ବି ଦିଆହେଇଛି ତ ସେଥିରେ ଖାଇକି ପୁରା ମସ୍ତ ଅଛି ଦେଖିପାରୁଥିବେ ଆଉ ଏ କେଜ୍ରେ ଦେଖିପାରୁଥିବେ ମେଲ୍ ଫିମେଲ୍ ତ ଦୁଇ ଜଣ ଅଛନ୍ତି ଆଉ ଛୁଆ ବି ବହୁତ ସାରା ଫୁଟେଇଛନ୍ତି ଛୁଆ ବି ବହୁତ ସାରା ଫୁଟେଇଛନ୍ତି ନଣ୍ଡା ଆଉ ତା ସ୍ତ୍ରୀ ନାଣ୍ଡି ବହୁତ ସାରା ଛୁଆ ଫୁଟେଇଛନ୍ତି ଆଉ ଏ କେଜ୍ରେ ଦେଖିପାରୁଥିବେ ଅଣ୍ଡା ଅଛି ବହୁତ ସାରା ଅଣ୍ଡା କିନ୍ତୁ ତା ମେଲ୍ଟା କୁଆଡ଼େ ଗଲା ଦୁଇ ଜଣ ଭିତରେ ଅଛନ୍ତି ହଁ ଦେଖିପାରୁଥିବେ ସେ ତାର ଉପରେ ବସିଛି ଯାଇ ଏଇପଟେ ଦେଖିଲେ ଦେଖାଯିବ ସେ ତାର ତା ମେଲ୍ଟା ଉପରେ ବସିଛି ଆଉ ଫିମେଲ୍ଟା ଗ୍ରୀନ୍ କଲର୍ ଫିମେଲ୍ ତାର ଭିତରେ ବସିଛି ଯାଇ ଆଉ ଏଠି ଦେଖିପାରୁଥିବେ ଇଏ ତାର ଜଗିକି ବସିଛି ମେଲ୍ଟା ଜଗିକି ବସିଛି ଆଉ ଫିମେଲ୍ ତାର ଅଣ୍ଡା ଦେଇଛି ଅଣ୍ଡା ବି ଦେଖାଯାଉଛି ନାଇଁ ଅଣ୍ଡା ଦେଖାହେଉନି ସେ ହ୍ୱାଇଟ୍ଟା ତ ଘୋଡ଼େଇ ଦେଇଛି ପୁରାପୁରି ଭାବରେ ଦେଖିପାରୁଥିବେ ଇଏ ବି ତାର ଲୁଚେଇ ଦେଇଛି ଆଉ ମେଲ୍ଟା ପଦାରେ କିନ୍ତୁ ଫିମେଲ୍ ଯାଇକି ଭିତରେ ହିଁ ଭିତରେ ଅଣ୍ଡା ଦେଇଛି ଦେଖିପାରୁଥିବେ ଅଣ୍ଡା ତ ଦେଖେଇ ଦେଉନାହାନ୍ତି କେହି ଲୁଚେଇ ଦେଉଛନ୍ତି ସବୁ ଅଣ୍ଡା ଦେଖିଲେ ମାନେ ଦେଖିଲେ କ୍ୟାମେରା ପାଇଲେ ମାନେ ଲୁଚେଇ ଦେଉଛନ୍ତି ଆଉ ଇଏ ଦୁଇ ଜଣ ଯାଉ ଏଇ ଭିତରେ ଦେଖିପାରୁଥିବେ ହି ଦୁଇ ଜଣ ଯାଉ ଭିତରେ ଅଛନ୍ତି ଆଉ ଅଣ୍ଡା ବି ବହୁତ ସାରା ଦେଇଛନ୍ତି ଆଉ ବଢ଼ିଆ କଲର୍ର ବି ବ୍ୟାଟ୍ସ ହେଇଛି ଆଉ ଏଠି ଦେଖିପାରୁଥିବେ ଫିଞ୍ଚେସ୍ ମାନେ ସମସ୍ତେ କ'ଣ କରୁଛନ୍ତି କାରଣ ଫିଞ୍ଚେସ୍ ମାନେ ଅଣ୍ଡା ବି ଦେଇଛନ୍ତି ଆଉ ମାଠିଆ ଭିତରେ ବି ଗଳୁଥିଲେ ମୁଁ ଦେଖୁଛି ମୋତେ ଆଶା ମୋର ଆଶା ଅଛି ଯେ ଫିଞ୍ଚେସ୍ ମାନେ ବି ଛୁଆ ଫୁଟେଇବେ ଅଣ୍ଡା ଦେଇକି କାରଣ ମାଠିଆ ଭିତରେ ଯାଇ ସେମାନେ ବସୁଛନ୍ତି ବହୁତ ସମୟ କାରଣ ବାହାରେ ବୋଧେ ମୁଁ ଭାବୁଛି ଯେଉଁ ବସାରେ ଦେଉଛନ୍ତି ସେଥିଲାଗି ତାଙ୍କ ଅଣ୍ଡାକୁ ମାନେ ହେଉନି ଛୁଆ ମାଠିଆରେ ଦେଲେ ବୋଧେ ହେବ ମୋତେ ଏଇଟା ଲାଗୁଛି ସେଥିପାଇଁ ସେମାନେ ମାଠିଆକୁ ଗଲେଣି ତ ବହୁତ ଶୀଘ୍ର ଫିଞ୍ଚେସ୍ ମାନଙ୍କର ଚିକ୍ସ ବି ଦେଖିବା ପାଇଁ ମିଳିବ ଏଠି ଯେଉଁ ଦେଖିପାରୁଥିବେ ଏ ବାଟ ଦୁଇ ଜଣ ତ ପଦାକୁ କେବେ ବି ବାହାରନ୍ତିନି ଅଣ୍ଡା ଦେଲେ ସେଥିପାଇଁ ସେ ପୁରାପୁରି ଯାଇ ଭିତରେ ଅଛନ୍ତି ହଁ ମାଙ୍କେ କହିଲେ ଯେ ମୋ ଭିଡ଼ିଓ ବି ଟିକେ କରିବା ଦରକାର ନା ସେଥିଲାଗି ମାଙ୍କେ ବି ଆସିକି ଦେଖିପାରୁଥିବେ ଏଠି ପୁରା ଅଡ଼ିସନ୍ ଦେଲା ଭଳିଆ ଆସି ଏଠି କେମିତି ଓଡ଼ିକି ଠିଆ ହେଲାଣି
ଆଉ ତାକୁ ଖାଦ୍ୟ ବି ଦିଆହେଇଛି, ଅଙ୍ଗୁର ଦିଆହେଇଛି, ସେଉ ଦିଆହେଇଛି, ଖାଲି ଫ୍ରୁଟ୍ସ ଖାଉଛି, ମାଙ୍କେ ଖାଲି ଫ୍ରୁଟ୍ସ ଆଉ ସୋନା ବି ସେଇଆ ଖାଇକି ପୁରା ଟାଙ୍ଗଲା ଅଛନ୍ତି, ପୁରା ଚିକଣ ରହୁଛନ୍ତି ଖାଇ ପିଇକି, କାରଣ ତାଙ୍କ ଖାଇବାର ଧ୍ୟାନ ରଖାହେଉଛି, ଖାଇ ପିଇକି ପୁରା ମସ୍ତ ଅଛନ୍ତି ନା କ'ଣ ମାଙ୍କେ ଦେଖିପାରୁଥିବେ, ଏଇ ମାଙ୍କେ କେମିତି ସର୍କସ୍ କରୁଛି ଦେଖିପାରୁଥିବେ, ତଳ ବାଟି କ'ଣ କରୁଛି ନା ଦୁଇ ମେଲ୍ଟା ଅଛି ବାହାରେ କିନ୍ତୁ ଫିମେଲ୍ ଯାଇକି ଭିତରେ ବସିଛି, ସେ ପଦାକୁ ବିଲକୁଲ ବି ବାହାରୁନି, ମେଲ୍ଟା ଅଛି ଏଇଠି, ଫିମେଲ୍ଟା ଯାଇ ପୁରାପୁରି ଭିତରେ। ତାପରେ ସେ ଏଠି ତ ଦେଖେଇଦେଲି ମୁଁ ଆପଣମାନଙ୍କୁ, ଏଠି ସବୁ କେମିତି କ'ଣ ସବୁ ବାର୍ଡ଼ସ୍ ମାନେ କ'ଣ କରୁଛନ୍ତି। ଚାଲନ୍ତୁ ଟିକେ କଲୋନୀ ଭିତରୁ ଯିବା, କଲୋନୀର ନଜରିଆ ଆଜି ଟିକେ ବହୁତ ହି ଭଲ ଲାଗୁଛି, କାରଣ ମୁଁ ତା ଉପରେ ପୁରା ଫ୍ଲାଇଟ୍ର ଜରି ମାରିଦେଇଛି। ତ ଚାଲନ୍ତୁ କଲୋନୀ ଭିତରେ ଟିକେ ଦେଖିବା ବାର୍ଡ଼ସ୍ ମାନେ ସବୁ କ'ଣ କରୁଛନ୍ତି ଆଉ ତାଙ୍କ ଆକ୍ଟିଭିଟିକୁ ଟିକେ ଦେଖିବା ମଜା ନେବା। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ମୁଁ ଫାଇନାଲି କଲୋନୀ ଭିତରୁ ପଳେଇ ଆସିଲି, ଆଉ ସେଠି ଦେଖିପାରୁଥିବେ ବହୁତ ସାରା ବାର୍ଡ଼ସ୍ ଯାଇ ବସିଛନ୍ତି। ଆମର ଆକ୍ଚୁଆଲି ମେଲ୍ ଗୁଡ଼ାକ ଅଧିକା ହେଇଯାଉଛନ୍ତି, ଫିମେଲ୍ ଟିକେ ଚାରିଟା ଖଣ୍ଡେ କମ୍ ଅଛନ୍ତି, ସେଥିପାଇଁ ମୁଁ ଚାରିଟା ଖଣ୍ଡେ ଆଡଲ୍ଟ ମେଲ୍ ଖୋଜୁ ମାନେ ଫିମେଲ୍ ଖୋଜୁଥିଲି, ଆଉ ମିଳିଯିବ ବି ସହଜରେ ମୋତେ, କାରଣ ସେମିତି କିଛି ଲୋକ ଅଛନ୍ତି ଯେଉଁମାନେ କି ମୋତେ ହଠାତ୍ କିନା ମୁଁ ଯେତେ ମାନେ ଆଡଲ୍ଟ ମାନେ ଆଡଲ୍ଟ ଫିମେଲ୍ କି ମେଲ୍ ମାଗିଲେ ମୋତେ ଦେଇଦେବି। ତ ମୁଁ ଜଣଙ୍କୁ କଲ୍ କରିଥିଲି, ଜଣେ ଭାଇ ଏବେ ତାଙ୍କୁ କଲ୍ କରିଥିଲି ଯେ ମେଲ୍ ମୋର ଫିମେଲ୍ ଦରକାର ଅଛି, ତ ଚାରିଟା ଫିମେଲ୍ ଦରକାର ଅଛି ମୋତେ ଦେଇଦେବି। ସେ କହିଲେ ମୁଁ ତ ଅଫିସ୍ରେ ଅଛି, ବାହାରେ ଅଛି, ଆଉ ମୁଁ ବୁଝିକି ମାନେ ଘରକୁ ଗଲେ ଦେଖିକି କହିବି। ତ ଆଉ ଯଦି କାହା ପାଖରେ ଆଡଲ୍ଟ ଫିମେଲ୍ ଅଛି ମୋତେ କଣ୍ଟାକ୍ଟ କରିପାରିବେ, ମୋର ଚାରିଟା ଆଡଲ୍ଟ ଫିମେଲ୍ ନିହାତି ଦରକାର, କାରଣ ମୋର ନୁହେଁ ଯେ ମୋର ବାର୍ଡ଼ସ୍ ନାହାନ୍ତି, କିନ୍ତୁ ବାର୍ଡ଼ସ୍ ଅଛନ୍ତି, କିନ୍ତୁ ମୋର ମେଲ୍ ଚାରିଟା ଅଛନ୍ତି ଏକ୍ସଟ୍ରା, ତ ତାଙ୍କୁ ତ ପୁଣି ଫିମେଲ୍ ଦରକାର ନା ନାହିଁ, ସେଥିପାଇଁ ମୁଁ ତ ତାଙ୍କୁ ବିକିପାରିବିନି, ମୁଁ କିଏ ମୋର ଯେହେତୁ ବାର୍ଡ଼ ମୁଁ ତାଙ୍କୁ ରଖିକି ତାଙ୍କୁ ବିକିବେନି, ତାଙ୍କ ଚିକ୍ସ ହେଲେ ହଁ ଦେଇଯିବ ଅଲଗା କଥା, କିନ୍ତୁ ତାଙ୍କୁ ଦେଇପାରିବିନି। ତେଣୁକରି ସେଥିପାଇଁକା ମୋତେ ଫିମେଲ୍ ଚାରିଟା ଦରକାର ଅଛି, ଆଡଲ୍ଟ ନହେଲେ ବି ଚଳିବ, ସେମି ଆଡଲ୍ଟ ହେଲେ ବି ଚଳିବ। ଦେଖିପାରୁଥିବେ ସମସ୍ତେ ଏଠି କ'ଣ କରୁଛନ୍ତି ନା, ସେଠି ଯାଇ ସମସ୍ତେ ବସୁଛନ୍ତି, ଆଉ ଫିମେଲ୍ ଗୁଡ଼ାକ ଚାହିଁ ମାଠିଆରେ ଅଧିକାଂଶ ହେଉଛନ୍ତି ମେଲ୍, ଏଇ ଯେଉଁ ଆମର ଯେଉଁଟା ଚିକ୍ସ ବାହାରିଥିଲା ଏଠି ବ୍ଲୁ କଲର୍ ଦେଖୁଛନ୍ତି, ଏଇଟା ବି ମେଲ୍ଟା, ତ ବହୁତ ସାରା ମେଲ୍ ହେଇଯାଉଛନ୍ତି, ଫିମେଲ୍ କିନ୍ତୁ ପାଞ୍ଚଟା ଖଣ୍ଡେ କମ୍ ଅଛନ୍ତି, ଆଉ ପାଞ୍ଚଟା ମେଲ୍ ଏକ୍ସଟ୍ରା ହେଉଛନ୍ତି, ତ ସେଥିଲାଗି ମୋତେ ଫିମେଲ୍ ଦରକାର ପଡ଼ିଯିବ, କ'ଣ କରିବ। ଆଉ ଏଠି ଦେଖିପାରୁଥିବେ ଏଠି ମୁଁ ଆଉ ଗୋଟେ ପେୟାର ଦେଇଛି ହି, ଏଇଟାକୁ ଏଇ ପଞ୍ଜୁରି ଭିତରେ ଦେଇଦେଇଛି ବ୍ଲୁ କଲର୍, ଏଇଟା ପୁରୁଣା ପେୟାର ଆମର ଆଗରୁ ଥିଲେ, ଗ୍ରୀନ୍ କଲର୍ର ଫିମେଲ୍ ଆଉ ମେଲ୍ଟା ହେଉଛି ବ୍ଲୁ କଲର୍, ଆଉ ଏଠି ସବୁ ଚିକ୍ସ ଗୁଡ଼ାକ ବସିଛନ୍ତି ବ୍ଲୁ କଲର୍ ଆଉ ୟେଲୋ କଲର୍, ଜାଣିକି ଭାଇ ଆଉ ଭାଇ ତାର ଆସିକି କଲୋନୀ ଭିତରେ ଟିକେ ବସିଛି ଆଜି, ଆଉ ତ କ'ଣ ଭଲ ଲାଗୁଛି। ଆଉ ଏଠି ଦେଖିପାରୁଥିବେ ତାକୁ ଅଲଗା ରଖାହେଇଛି, କାହିଁକିନା ସମସ୍ତଙ୍କୁ ହଇରାଣ କରିଛି ବୋଲି ତାକୁ ଅଲଗା ରଖାହେଇଛି। ଆଉ ଏପଟେ ଦେଖିପାରୁଥିବେ କିଛି ବି ବାର୍ଡ଼ସ୍ କ'ଣ କରୁଛନ୍ତି ନା ମାଠିଆ ଭିତରେ ଗଳୁଛନ୍ତି, ଆଉ ଏପଟେ ଦେଖୁଛନ୍ତି ପ୍ରାୟ ସବୁଯାକ ପ୍ରାୟ ମେଲ୍, ଯେତେ ଗୁଡ଼ାକ ଦେଖୁଛନ୍ତି ସବୁଯାକ କହୁଛନ୍ତି ମେଲ୍ ଚଢ଼ୁ, ସେଥିପାଇଁ ମେଲ୍ ଗୁଡ଼ାକ ଆମର ଅଧିକା ହେଉଛନ୍ତି, ଆଉ କିଏ ଫିମେଲ୍ ଦରକାର ଅଛି, ଏଠି ବି ଯେଉଁ ଦେଖୁଛନ୍ତି ବସିଛି ଏଇଟା ବି ମେଲ୍ଟା, ତ ବହୁତ ସାରା ମେଲ୍ ହେଇଯାଉଛନ୍ତି ନା, ଫିମେଲ୍ ଆହୁରି ଦରକାର, ସେଥିଲାଗି ମୁଁ ଫିମେଲ୍ ପାଇଁ ଯୋଗାଡ଼ରେ ଲାଗି ପଡ଼ୁଛି ବର୍ତ୍ତମାନ, ମୋର ଫିମେଲ୍ ନିହାତି ଦରକାର, ଚାରିଟା ପାଞ୍ଚଟା ଫିମେଲ୍ ନିହାତି ଦରକାର ନା କ'ଣ ଭାଇ, ଫିମେଲ୍ ଦରକାର ନାହିଁ ତ ନାହାନ୍ତି ନା, ତ ମେଲ୍ ଗୁଡ଼ାକ ଅଧିକ ହେଉଛନ୍ତି ଦେଖିପାରୁଥିବେ ସେଠି, ସେଇ ଯେଉଁ ଗ୍ରୀନ୍ ଚଢ଼େଇଟା ହେଉଛି ଫିମେଲ୍ଟା, ସେଠି କେତେ ସାରା ମେଲ୍ ତାକୁ ଜଗିକି ବସୁଛନ୍ତି, ଆଉ ତାକୁ ସେ ହଇରାଣ ବି କରୁଛନ୍ତି ସମସ୍ତେ, ସେଥିଲାଗି ମୋତେ ବାଧ୍ୟ ହେଇକି ଫିମେଲ୍ ଖୋଜିବା ପାଇଁ କହୁଛି, ହେଲେ ସମସ୍ତେ ଟିକେ ଏନ୍ଗେଜ୍ ରହିବେ, ତ ଫିମେଲ୍ ତ ସର୍ଟକଟ୍ କ'ଣ କରିବା ଦେଖିବା, ବହୁତ ଶୀଘ୍ର ଯୋଗାଡ଼ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍ ଆପଣମାନେ ତ ଦେଖିଲେ ସବୁ ବ୍ୟାଟ୍ସମ୍ୟାନ୍ ଏଠି କ'ଣ କରୁଛନ୍ତି, ଆଉ ଏଠି ଦେଖିପାରୁଥିବେ ମୁଁ ହ୍ୱାଇଟ୍ ହ୍ୱାଇଟ୍ର ଜରି ପୁରା ଦେଇଦେଇଛି, ଆଉ ତାଙ୍କୁ ଲାଇଟ୍ର ଅଭାବ ହେବନି, ଲାଇଟ୍ ସେପଟରୁ ଆସିବ, ଆଉ ସେଇଟାକୁ ବି ପଛ ପଟରେ ଯେଉଁ ଦେଖୁଛନ୍ତି ସେଇଟା ବି ଖୋଲା ହେବ, କାରଣ ଏଇ ଯେଉଁ ଧଳା ଜରିଟା ପୁରା ସେପଟ ସେପଟ ଯାଇକି ଯାଇଛି, ତ ଆଉ ଲାଇଟ୍ରେ ପ୍ରୋବ୍ଲେମ୍ ହେବାର ନାହିଁ, ତ ସେମାନଙ୍କୁ ମାନେ ଭଲ ଲାଗିବ ଟିକେ ମୁଁ ଭାବୁଛି, ଆଶା ରଖୁଛି ଭଲ ଲାଗିବ, ଏଗୁଡ଼ା ବି ଖୋଲିକାଲି ଦେଲେ ଆଉ ଟିକେ ଲାଇଟ୍ ହେବ, ଆଉ ଥଣ୍ଡା ବି ଲାଗିବାର ନାହିଁ, ବର୍ଷା ବି ପଡ଼ିବାର ନାହିଁ, ମୋତେ ଆଉ ଟିକେ ତାଙ୍କୁ ଭଲ ଲାଗିବ। ତ ଏସବୁ କାମ ତ ଆଜି ହେଇପାରିବନି, କାରଣ ଆଜି ଦିୱାଲି ଯେହେତୁ ଆଜି ତ ସେଲିବ୍ରେସନ୍ କରିବା ନା ଆମେ, ତ ଏ କାମ ଆଜି ହେବନି, କାଲି ମୁଁ ଫ୍ରି ହିଁ କରିବି, ମୁଁ ଟ୍ୟୁସନ୍ ଯାଇ ଯିବି, ଟ୍ୟୁସନ୍ ଆସିଲା ପରେ ଯାଇ ଦିୱାଲି ସେଲିବ୍ରେସନ୍ ହେବ, ତ ଏହା ହେଉଛି କଥା। ଏବେ ଚାଲନ୍ତୁ ବାହାରକୁ ଯିବା, ଆଉ ମୁଁ ଟ୍ୟୁସନ୍ ଯାଉଛି, କାରଣ ଟାଇମ୍ ଅଲରେଡ଼ି ହେଇଗଲାଣି, ଟ୍ୟୁସନ୍ ଆସିଲା ପରେ ତା'ପରେ ଦିୱାଲି ସେଲିବ୍ରେସନ୍ କରିବା ଆଉ। ତ ଭାଇ ଚାଲ ଧୀରେ ସୁସ୍ଥ କେହି ନାହାନ୍ତି, ତ ଦେଖି ଠିକ ଅଛି, ଭାଇ ଆସିକି ପୁରା କଲୋନୀ ଭିତରେ ଆସି, ଭାଇ ଭଲ ଲାଗିଲା ନା ଖରାପ ଲାଗିଲା କଲୋନୀ ଭିତରେ, ଭଲ ଲାଗିଲା ତ, ଦେଖିପାରୁଥିବେ କୁକୁର କେତେ ଜୋରରେ କାମୁଡ଼ା କାମୁଡ଼ୁଛି, ତମେ ବାଡ଼େ ତମେ ବାଡ଼େ ତମେ ବାଡ଼େ ତମେ ବାଡ଼େ ଭାଇ ଭାଇ ଇଆଡ଼େ ପଳେ କୁକୁରଟା ପାଗଳ, ତାକୁ ମାନ ତାକୁ ମାନ ତାକୁ ମାନ, ସେଟା କ'ଣ ପାଗଳା କୁକୁର ଛୁଆ ଦେଇଯିବେ ସେ ଯେଉଁ ମାଇଟା, ଦେଖିବା ଇଏ ପୁରା ମାଇଚି ଏଟା, ଏଟା ତମେ ତ ବାହାରକୁ ଆସିଲା ବେଳକୁ କୁକୁରଙ୍କର ଜୋର ଝଗଡ଼ା, ଆଉ ପୁଣି ଆମର ଏଇ ପାଖରେ ଯେଉଁ ଟମି ଖାଏ ସିଏ ବି ପୁରା କଜିଆ କରୁଛି, ଗୋଟା କୁକୁରଟା ଛୁଆ ଦେଇଛି ତାକୁ ପୁରା ଏଇ କାମୁଡ଼ି କାମୁଡ଼ି ପୁରା ଝିଣି ଚାଲିଛି।
ଭାଇ କ'ଣ ହେଲା? ଭାଇ ଦେଖିପାରୁଥିବେ ପାଣି କେଉଁଠି ଢାଲିଥିଲା ବୋଲି ଜେଜେଙ୍କା ତାକୁ ପାଟି କରୁଛି। ଏ ବର୍ଷ ଏଗୁଡ଼ା ସବୁ ଚିତା ଫିତା ପଡ଼ିବା କଥା ପଡ଼ିଲାନି, କଦଳୀ ସବୁ ପୋତା ହେଲାନି। ନାଇଁ ଭାଇ ଖାଲି ଦୀପଟା ଲାଗିବ ଆଉ ମାଇଲା ବେଳକୁ ଦୀପ ଲାଗିଯାଇଥିବ। କୁଆଡ଼େ ଯିବୁ? ଯା ବାଣ ନେଇକି ମୁଁ ଯାଉ ଟିଉସନ୍ ଯିବି। ତ ବର୍ତ୍ତମାନ ଯିବା ଆମେ ଟିଉସନ୍କୁ। ଟିଉସନ୍ ରହିଲା ପରେ ତା'ପରେ ଦିୱାଲୀ ସେଲିବ୍ରେସନ୍ଟା କରିବା, ତା'ପରେ ଦେଖିବା କ'ଣ ଆଜି ହେଉଛି ଆଉ। ଦିୱାଲୀ ସେଲିବ୍ରେସନ୍ଟା ତ ହେବ ଆପଣମାନେ ଜାଣିଛନ୍ତି, ତ ଚାଲନ୍ତୁ ଯିବୁ। ତ ଫ୍ରେଣ୍ଡସ୍, ବାହାରେ ବର୍ତ୍ତମାନ ଆମର ଦିୱାଲୀ ସେଲିବ୍ରେସନ୍ ଚାଲିଛି। ମୁଁ ତ ଟିଉସନ୍ ଯାଇଥିଲି ଆଉ ମୋତେ ଦେହ ଟିକେ ଖରାପ ହେଇଛି, ପ୍ରବଳ ଥଣ୍ଡା। କିନ୍ତୁ ବାହାରେ ଆମର ସେଲିବ୍ରେସନ୍ ଚାଲିଛି, ଲୋପାମୁଦ୍ରା ଆଉ ଆମ ଛୁଆମାନେ ସବୁ ମିଶିକି ରାବଣ ଗୋଟେ ପ୍ରସ୍ତୁତି କରୁଛନ୍ତି। ଆଉ ସେଆଡ଼େ ଆମର ବାପା ତ ଅପରେସନ୍ ହେଇଛନ୍ତି, ବାପା କରିବେନି, ବଡ଼ ଉଡ଼ୁଆ ଯେଉଁ ଡକା ହୁଏ ସେଥିପାଇଁ ଦାଦା ପୂଜାପୂଜି ସବୁ କରୁଛନ୍ତି। ଆଉ ଏଇ ଛୁଆମାନେ କିନ୍ତୁ ସବୁ କରୁଛନ୍ତି କ'ଣ ନା, ଆମର ରାବଣ ପ୍ରସ୍ତୁତି କରୁଛନ୍ତି। ଚାଲନ୍ତୁ ଦେଖିବା, ଦେଖିପାରୁଥିବେ ଆମର ରାବଣ ପ୍ରସ୍ତୁତି ଚାଲିଛି। ରାବଣକୁ ମାରିବେ ଆମ ରାମଚନ୍ଦ୍ର ମାନେ ବାଇଆ। ଭାଇ ରାବଣ କିଏ ପଡ଼ିବ? ବାଣ ଫୁଟଉନ ଧରିଦା, ହଲଚଲ କାହିଁ କରୁଛୁ? ବହୁତ ସାରା ବାଣ ହେଇ ଫୁଟା ହେବ ବୋଲି ତା ଦେହରେ ଖଞ୍ଜା ହବ ନାଇ, ବାଣଟା ତା ଦେହରେ ଖଞ୍ଜା ହବ ବୋଲି ସେଥିପାଇଁ ଆସିଗଲେ। ବୋଇଠି ଚୁପଚାପ ବୋଇଛନ୍ତି କି କ'ଣ ଜଟି କ'ଣ ଗାମଛା ବାନ୍ଧିଛନ୍ତି ପୁରା ରେଡ଼ି। ଦେଖିପାରୁଥିବେ ଆଜ୍ଞା, ଆମର ଏଠି ଦେଖିପାରୁଥିବେ ପ୍ରିପାରେସନ୍ ଚାଲିଛି ବଡ଼ ଉଡ଼ିବା ପାଇଁ। ବାପା କିଛି କରିବେନି, ସେଥିପାଇଁ ଚୁପଚାପ ବସିଛନ୍ତି। ଏଇ କୋଡ଼ା ଧୋଇନି କ'ଣ ବସିଗଲା ଏମିତି ରେଡ଼ି? ଏଠି ଦେଖିପାରୁଥିବେ ଦୁଇ ଛିଡ଼ାଇ ସମସ୍ତେ ଡ୍ରେସ୍ ଫ୍ରେସ୍ ପଲଟିକି ଧୋଇଦିଅ ସବୁ କୋଡ଼ା ହାତ। ମୁଁ ମୋର ଧୋଇଦେଇକି ଆଇଲି, ମୁଁ ଧୋଇଦେଇ ତ ହେଇଛି କ'ଣ ସେମିତି ମୋର କୋଉ ପେଣ୍ଟ ଧୁଆ ନାହିଁ ରାବଣଟା। ତ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ରାବଣ ରେଡ଼ି, ଦେଖିପାରୁଥିବେ ଏହି ପଛରେ ଦେଖାହେଉଛି ରାବଣ ନା ନାହିଁ? ରାବଣ ଅଳ୍ପ ଅଳ୍ପ ଦେଖାହେଉଛି, ପୋଡ଼ିଲା ବେଳେ ଆପଣମାନଙ୍କୁ ଦେଖେଇବି, କିନ୍ତୁ ବର୍ତ୍ତମାନ ବଡ଼ ବଡ଼ ଡକା ହବ ସେଥିପାଇଁ ସମସ୍ତେ ପୁରା ରେଡ଼ି କରୁଛନ୍ତି। ଆଉ ରାବଣ ତ ମୁଣ୍ଡ ଦୁଇ ଚାରିଟା ଖଣ୍ଡେ ଛାଡ଼ିଗଲା, ତ ଦେଖାଯାଉଛି ଏମିତି ହବ ଗୋଟା କରିଛନ୍ତି ନୂଆ କରି ନା, ତ ତାକୁ କେମିତି ଦେଖିବା ଫୁଟିଲା ବେଳେ କ'ଣ କେମିତି ହେଉଛି ଦେଖିଦେବା ଟିକେ। ସିଆଡ଼େ ଆଗେ କାମ ସରୁ, ତା'ପରେ ବାଣ ଫୁଟେଇବା ହେରିକା କାର୍ଯ୍ୟକ୍ରମ ସବୁ ଚାଲିବ ଆଉ। ପୁରା ନନା ମୁଁ ଏକ୍ସଚେଞ୍ଜ କ'ଣ ନାଇଁ ବାଣ ସବୁ ଯାକ ନେଇଆସ। ବର୍ତ୍ତମାନ କ୍ୟାଣ୍ଡେଲ ଲାଗିଲା ହସିକି।
तो फ्रेंड्स देखिपारे आम बर्तमान ये बाण फुटिया सब रेडी पर है समस्ते कौन भाई रोड कौन सीट लगे ताला फटका लगी माड़ हो झरझरी आन झ झरझरी फुटा ना कौन भाई भाई खाली जो ना जहाँ लगे बर्तमान आम बाण मरा चल भरी बर्तमान लगे मटिघरी बढ़िया लगे जलुचरी अच्छे लगा आउटे घरी बर्तमान लगे भाई देखी पड़ते तू खाली झरझरी फुटे आउ गोटे घरी बर्तमान लगे देखी पड़ते सुंदर लगे तेलुणी पक अच्छी लगे घर टा मस्त जलुच कि मटिक अपेक्षा कम कौन लगे सब नहीं आस रकेट मारा आकाश छता आणुन लगो ना के लगे भाई खाली जो भी नहीं सीट बाण तार लगे चुपचाप पल देखी पड़े समस्ते आम पर समस्त ये इकट्ठा होती पूरा भाई कुआ जो बाट पाऊन बर्तमान भाई समस्त बाण फुटार व्यस्त कि नालाबंधु चल सब गुटे लगे देखी पारे आउ गए लगे भाई कौन से ढू कर देखी पारे रावण को आम पोड़ापी बहुत सारा योजना चलते कि रावण मरुनि ये ओदा है भाई कुआ बाट मानी इे जी ना दियो सीटा कौन ए झूठ उठ जा तू रकेट लगे देखी पार्टी देखी पार्टी रावण को पोड़ापी बहुत सारा योजना चलती कितना रावण मरुनि कि फाइनाल ए मर लगुच लगे लगे आउजान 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 छिड़को ना ना आउन जहाँ थुआ हाँ थुआ आउ लगा भाई मो ऊपर पड़ो देखी पड़ते बाण पूरा चार छुटा चलती बर्तमान पचर लगे रावण पचर रावण लगे फुटुन जी देखी पड़ते फाइनाली आम लगुच बर्तमान आकाश छता गोटे देखी पारे आठ साड़क नब ना हाँ दीजिए धरी पक जल्ला बेले उठे मुझे से फटो उठे ना से गोटे लगे जीवन सीधा से फाका नहीं चल तू फाका नहीं चल फाका नहीं चल मोहम्मद कहीं धरी जाऊ तू हाथ पकाउन देखा तो जाऊनि तो फ्रेंड्स देखी पारे आम बर्तमान आकाश छता छड़ा हो देखा चारज तो धरी केत बाट जा गछ मछ बाजी टिकेट हालाका हालाका छाड़ ऋदु धरते छाड़ ला ऋदु बर्तमान धरती लास्ट रे छाड़े अटोमेटिक टाणी अटोमेटिक टाणी अटोमेटिक टाणी तुले
ହେଲା ନା ବାଏ ବାଏ। ତୁ ଦେଖି ପାରୁଥିବେ ଆମର ଆକାଶ ତ ଫାଇନାଲି ଉଡ଼ିଲା କି ଯିବ ନା ନାଇଁ ମତେ ଲାଗୁଛି ସେପଟୁ ଟାଣୁଛି ଆଉ बहुत बड़ पड़ा ना भाई कौन उड़ी पड़ा आम आकाश तो नहीं कौटी है ना नहीं भाई देखते ऋतु छाड़ा आउटे छाड़ा आउटे छाड़ा आउटे प्रिपेरेशन चलती कौन तीन टा छाड़ा आज।